ज्यादा Vivo यही सेकंड प्रो ना मोबाइल Vivo से काफी Vivo से काफी प्रो भी है वो क्या चलेगा ना फाइनेंस पे नहीं हुए फाइनेंस मोर डॉक्यूमेंट अच्छे केंत किंदा पड़ा तो ये पार्ट तुम देखो मिलो ठीक है दम चंद्र को अपन ये भाई जनता इनका बैंक पास हो लेगा आगे अच्छा अपन आगे आगे apa Indonesia dia kok jadi kamu tahu semua orang finance juga ओके setelah mengenal finance juga ya mengenal terus betul भाई आपन का सेट ହେଇଗଲା ଦେଖନ୍ତୁ ଭାଇ ଆପଣ ଆମ ଷ୍ଟୋରକୁ ଆସିଲେ କେନ୍ଦ୍ରାପଡ଼ା ଆଡ୍ରେସ ଆଣିଥିଲେ ଆପଣଙ୍କ ଫାଇନାନ୍ସ ହେଇଗଲା आगे ଅନଲାଇନ ଅପେକ୍ଷା ଆପଣ ଅଫଲାଇନ ହେଲେ ଆମକୁ ଦେଖାଇଲେ ନା ଠିକ ହେଲେନି नहीं ऑफलाइन ये तो मतलब बहुत ऑनलाइन पे का बहुत डिस्काउंट मिला वाला ऑफर अच्छे ସେଥିପାଇଁ ହେଲେ ଆପଣ आगे आगे ये ତ ଆପଣଙ୍କ ସର୍ଭିସ କେମିତି ଆମ ଅନ୍ୟ ଯୋଉ ବୟ ଅଛନ୍ତି ପିଲା କେମିତି ସର୍ଭିସ ना सर्विस तो मोबाइल ବହୁତ ଭଲ बहुत भलो लोग टेन तीन का चार मोबाइल ले ନେଲେଣି ଆମ आगे ଷ୍ଟୋରରୁ ଏମିତି ଆପଣ ଆମଠୁ ନେଉଥାନ୍ତୁ ତ ଆମ ଭିଭୋ ମାନେ ଅଛନ୍ତି ଭିଭୋ ଆପଣ କଣ ଜଣେଇବେ तो मैं जो कहूँ जो भाई मैंने मोबाइल किनारे अच्छा तो भवानी मोबाइल आसतु और भल डिस्काउंट भल ऑफर नहीं जान ତ ଭାଇ ଆସିଥିଲେ କେନ୍ଦ୍ରାପଡ଼ାରୁ ତ ଭାଇଙ୍କ ଫିଡବ୍ୟାକ୍ ତ ଆପଣ ସମସ୍ତେ ନେଲେ ତ ଆପଣଙ୍କର ଟୋଟାଲ ଓଡ଼ିଶାରୁ ଆପଣ ଯୋଉ ଜାଗାରେ ବି ଆସନ୍ତୁ ଆଧାର କାର୍ଡ ପ୍ୟାନ କାର୍ଡ ବ୍ୟାଙ୍କ ପାସବୁକ୍ ଆପଣ ଅଛି ତ ଆପଣଙ୍କର ଇଜି ଫାଇନାନ୍ସ ହେଇଯିବ ଅଲ୍ ଫାଇନାନ୍ସ ଭବାନୀ ମୋବାଇଲ ଆଭେଲେବୁଲ ଅଛି ତ ଆପଣ ଆସନ୍ତୁ ଆଧାର କାର୍ଡ ପ୍ୟାନ କାର୍ଡ ନେଇକି ଆଉ ଏଠୁ ଫାଇନାନ୍ସ କରିକି ଆପଣ ମୋବାଇଲ ନେଇଯାଆନ୍ତୁ ତ ଭାଇମାନେ ଡେରି କାହିଁ କରୁଛନ୍ତି ତୁରନ୍ତ ଆସନ୍ତୁ ଭବାନୀ ମୋବାଇଲ ଭିଜିଟ୍ କରନ୍ତୁ ତ ଜୟ ଜଗନ୍ନାଥ